ଦଦା ଫୋନ୍ କରି କହିଲେ, ବିନି, ମାରୁ ନାଇନ। କାଣା? କେତେବେଲେ? କହୁନ୍ କହୁନ୍ ମୁଇଁ ଭୋ ଭୋ କାନ୍ଦି ପକାଲି। ମୋର୍ ଗୋଡ଼ ହାତ ଲଜୋ ଲଜୋ ଥରିଗଲା, ଟଟିଟା ଶୁଖିଗଲା। କାଲି ଦୁଇ ପହରେ ମା ମରିଗଲା। ବେଲବୁଣେ ମୁହେଁ ଜୁଏଇ ଦେଲି। ମୋର୍ ଦଦା ଏତ୍କି କହିଛନ୍ କି ନାଇଁ, ମୁଇଁ ରଡ଼ି ଆଣିଲି। କାଣା? ମାକେ ମୁଣି ସାଇଲା ପରେ ମତେ କହୁଛୁ? କାଲ୍ କାଁ କରି ନା କହିଲୁ? ମୁଇଁ ଯେତି ହେଲେ ପହଞ୍ଚି ମୋର୍ ମାର୍ ମଲା ମୁହଁ ଟିକେ ତ ଦେଖିଥିତି, ଆଉ କେ ନ ପାଇମି ତାହାକେ, ହେତ୍କି ବି ନାଇଁ ଭାବଲ। ବିନି, ମୁର୍ଦାରକେ ବେଶୀ ବେଲ ନାଇଁ ରଖି ହେଇତି ରେ, ନାଇଁ ରଖି ହେଇତିତା। ତୁଇ ଆସିଲେ ସବୁ କଥା କହେମି। ଦଶା ଘରର ଆଗରୁ ତୁଇ ତୋର ସୁବିଧା ଦେଖିକିରି ପଲେଇ ଆଇବୁ ଗା, କହିକିରି ଦଦା ଫୋନ୍ କାଟି ନେଲା। ମୁଇଁ ଚୁଗୁରି ହେଇ ପଡ଼ିଲି। ଖୁବ୍ ବେଲ ତକ୍ କାନ୍ଦିଲି। ମତେ କେତନି ରିସ୍ମି ଲାଗୁଥିଲା। କାଁ କରି ମତେ ସେ ନାଇଁ କହିଲା? କାଁ କରି ସେ ଏନ୍ତା କଲା? ଦଦାଟି ହେଇକରି ଏନ୍ତା ହେଲେ କରସନ୍? ନିଜର ମା କି ଆଉ କାଣା ସବୁବେଲେ ଦେଖିପାରବି? ଶେଷ ଟିକେ ତ ହେଲେ ଦେଖିଥିତି। ଆର ଦିନ ଟିକେଟ୍ ମିଲୁନ୍ ସେ ମୁଇଁ ତାକର ସାଙ୍ଗେ ବାହାରି ପଡ଼ିଲି। ମୋର୍ ଝୁରମୁରାଲା ମୁହଁ ଦେଖିକିରି କହୁଥା, କିଛି ନାଇଁ କିଛି ଜରୁର ଘଟିଥିବା, ହେଥିଲାଗି ତ ତମର ଦଦା ତମକୁ ପଛେନେ କହିଲେ। ମୁଇଁ ମୋର୍ ଦଦାକେ ଦୋଷ ଦଉଥିଲି ବାରମ୍ବାର। ମା ବୁଆର ମଲା ଖବର କି ଏତ୍କି ଦେରିତି ଦେସି କେ? ଗଲା ମାସେ ମାକେ ଦେଖି ଯାଇଥିଲି। ତାର ଦେହ ଭଲ ନାଇଁ ଥାଇ। ଗୋଟେ କିଡନୀ କଢ଼ା ଯାଇଥିଲା, ଆରଟା ବି ଦୁର୍ବଳ ହେଇଯାଇଥିଲା। ହସ୍ପିଟାଲ, ଘର, ଡାଇଲିସିସ୍ ତି ସଭେ ଘାଣ୍ଟି ହେଇଯାଉଥିଲେ। ବାପା, ଦଦା, ବହୁ ସଭେ ଚିନ୍ତା ଦେଇଥିଲେ। ମୋର୍ ବହୁ ତ ମାର୍ ଖୁବ୍ ଯତନ ନଉଥିଲା। ଦେଖିକିରି ମତେ ହେ ଲାଗଲା। ଦିନେ କଥାବାର୍ତ୍ତା ଲାଗଲା ବେଲେ ମୋର୍ ମା କହିଲା, ମୁଇଁ ଖୁବ୍ ଭାଗ୍ୟବତୀ ରେ ମା, ମୁଇଁ ଖୁବ୍ ଭାଗ୍ୟବତୀ। ମୋର୍ ଦୁହି ପୁଅ ଝି ଖୁବ୍ ଭଲ, ମୋର୍ ସବୁ କଥା ମାନସନ୍, ମତେ ଆଦର କରସନ୍। ବହଟା ଭିଲ୍ ବନେଏ। ମୋର୍ ବହୁ ସଥେ ଭଲଟେ, ମତେ ସାନ୍ ବହେନଟେ ବାଗିଲ କରସନ୍। ମୋର୍ ଅସୁବିଧା ବେଲେ ସାହସ ଦେସନ୍। ମୋର୍ ବିହା ବେଲେ ଦୌଡ଼ି ଦୌଡ଼ି ସବୁ କାମ ସେ କରିଥିଲି। ବନ୍ଧୁ ବାନ୍ଧବ ସଭେ ତାହାକୁ ପ୍ରଶଂସା କରୁଥିଲେ। ମୁଇଁ ଯେଭେ ବି ଯାଏସି, ସେ ମତେ ବଜାର ବୁଲେଇ ନେସନ୍। କାମ କରି ଟିକେ ବି ନାଇଁ ଦିଅ। ଥରେ ଥରେ ମା ବି ଆମର୍ ସାଙ୍ଗେ ଦୁକାନ, ବଜାର, ବନ୍ଧୁବାନ୍ଧବ ଘରକେ ଯାଉଥିଲା। ମତେ ମୋର୍ ସାଙ୍ଗମାନେ କହୁଥିଲେ, ତୁ କେଡ଼େ ଭାଗ୍ୟବାନ ଆଉ ଭାବ, ତୋର ବହୁ ତ ତୋତେ ଝି ମେତାଲ ମାନସନ୍। ଦିନେ ଦିନେ ଦଦା, ବହୁ, ମୁଇଁ ଆଉ ମା ଅଧ ରାତ ଯାଏ କଥା ହେସୁଁ, କେବେ ତାସ ଖେଲସୁଁ। ମୋର୍ ମା କହୁଥିଲା, ଇ ବାହାନାଥି ଗୁଟେ ନ ବସଲେ ଅପନାପନ ବଢ଼ସି। ମୋର୍ ବାପା ଏକଲା ତାକର କୁଠି ଭିତରେ ବସିଥିସନ୍, ସେ ନାଇଁ ମିଶନ୍ ଆମର୍ ସାଙ୍ଗେ। ଆଗର ବରଷମାନକେ ଯେତେବେଲେ ମୁଇଁ ଘରକେ ଆସୁଥିଲି, ମୋର୍ ମା ଭଲ୍ ଥିଲା। ବୁଲା ଚଲା, ଘିନା ବିକା, ଖିଆ ପିଆ ଧୁମ୍ ହୁଏ। ଦିନେ ମୋର୍ ମାର୍ ପେଟ ଚିଆଲା। ଡାକ୍ତର ଦେଖାଲୁ। 2 ଦିନ ଉତାରୁ ସେ ଠିକ୍ ହେଇଗଲା। ଦିନେ ଦୁଇ ପହରେ ଖାଇ ସାରି କରି ମା ମତେ ଡାକଲା, କହିଲା, ବିନି, ତୋତେ କଥାଟେ କହେମି ମା? ମୁଇଁ ତାହାକେ ଟିକେ ଦେଖିଲି ଆରୁ କହିଲି, ହଁ, କହନି ଜି। ମୋର୍ କଥା ତୋତେ ଟିକେ ଅଜବ ଲାଗିପାରେ ମା, ଲେକିନ୍ ତୁଇ ପଛେ ସିଓର ବୁଝବୁ। ମା, କାଣା କିନ୍ଦିରେ କିନ୍ଦିରେ କହୁଛୁ? ସଫା କହନି ଜି। ମୁଇଁ କହିଲି, ଦେଖ ରେ ମୋର୍ ଝି, ଇ ସଂସାରକେ ଯିଏ ବି ଆସିଛି, ଦିନେ ତାହାକେ ଯିବାର୍କେ ପଡ଼ସି। କେହି ଅମର ଫଳ ନାଇଁ ଖାଇଗା। ମୁଇଁ ବି ଦିନେ ଯିମି। ମା, ତୁଇ କାଣା କହୁଛୁ ଯେ ମୁଇଁ ବିଲକୁଲ ବୁଝି ନାଇଁ ପାରବା। ଏନ୍ତା କିନ୍ଦିରେ ବୁଲିକିରି ମତେ ବିଲକୁଲ ନାଇଁ କହିବୁ, ମୁଇଁ ଚିଡ଼ଚିଡ଼େଇକିରି କହିଲି। ମା ଫେର୍ କହିଲା, ବିନି, ତୁଇ ମତେ କେନ୍ଥି ସୋର୍ କରବାର୍କେ ଚାହୁଁଛୁ? ସବୁବେଲେ ହସି ଖୁସି ଥି ଥିବାର୍ କି ସୋର୍ କରବାର୍କେ ଚାହୁଁଛୁ କି ନିର୍ଜୀବ ମେତାଲ ପଡ଼ିଥିବାର ଭାବେ ସୋର୍ କରବାର୍କେ ଚାହୁଁଛୁ? ଶୁନ୍ ରେ ମା, ମୁଇଁ ମରିଗଲା ପରେ ମୋର୍ ମୁର୍ଦାରକେ ତୁଇ ନାଇଁ ଦେଖବୁ ବା, ନାଇଁ ଦେଖବୁ। ମୁଇଁ ଅକାବୁତ ହେଇଗଲି ଆଉ କହିଲି, ମା, ତୁଇ ଏନ୍ତା କେନ୍ତା କହୁଛୁ? ସତ୍ କହୁଛେଁ ରେ ବେଟି। ତୁଇ ମୋର୍ ମୁର୍ଦାରକେ ଦେଖିଲେ କେତେ କାନ୍ଦବୁ, କେତେ ରଡ଼ବୁ, ଫିର୍ କହି ଉଠବୁ, ମା ଉଠ ଗୋ ମା ଉଠ, ମତେ ଛାଡ଼ିକିରି ତୁଇ ନାଇଁ ଯା। ଆହୁରି କେତେ କାଣା କହିବୁ। ମୁଇଁ ତ ସେତେବେଲେ କିଛି ନାଇଁ କରିପାରେ, ଲାଶ ମେତାଲ ପଡ଼ିଥିନି। ମୋର୍ କାଏଁ ଦଶା ହେଇଥିବା ଯେ କିଏ ଜାନେ, କେଡ଼େ ଅସ୍କଟ ଦିଶୁଥିନି। ତୁଇ ସାରା ଜୀବନ ସେ ଚେହେରାକେ ସୋର୍ କରୁଥିବୁ। ମୁଇଁ ନାଇଁ ଚାହେଁ ଯେ ତୁଇ ମୋର୍ ସେ ଚେହେରାକେ ସୋର୍ କର, ବରଂ ଚାହେଁସି ଯେ ତୁଇ ମୋର୍ ଏଛନିର୍ ହସି ଖୁସିର ଚେହେରାକେ ସୋର୍ କରୁଥିବୁ, ସୋର୍ କରୁଥିବୁ ମୋର୍ ଭଲ ପାଇବାରଟା, ତତେ ସାହସ ଦେବାରଟା। ସେଥିର୍ଲାଗି କହୁଛେ ରେ ମା, ତୁଇ ମୋର୍ ମଲା ମୁହଁ ନାଇଁ ଦେଖବୁ, ତୁଇ ମୋର୍ ମଲା ମୁହଁ ନାଇଁ ଦେଖବୁ, ତୁଇ ମୋର୍ ମଲା ମୁହଁ ନାଇଁ ଦେଖବୁ। ମୋର ମୁହୁଁନ କଥା ନାଇଁ ଫୁଟଲା। ମୁଇଁ ମାର ମୁହୁଁକେ ଦେଖୁଥିଲି। ଇ ସବୁ ଚିନ୍ତାଧାରା ତାର ମନକେ କେନ୍ଥି ଆସିଲା? ମୁଇଁ କହିଲି, ତୁଇ କାଁ କରି ଏନ୍ତା କହୁଛୁ ଗୋ ମା? ତୁଇ କାଁ କରି ଏନ୍ତା କହୁଛୁ? ତୁଇ ତ ଆହୁରି ଖୁବ୍ ଦିନ ବଞ୍ଚିବୁ, ନାତି ନାତିନ ଦେଖବୁ। କେତେ ବରଷ ହେଇଛି ଯେ ତୋତେ। ଫାଗଲିଟି କାଏଁରେ? ମରণ କେଭେକାର ବୟସ ଦେଖିକିରି ଆସି। ମୁଇଁ ଏଜ୍ ସିନେ ଭଲ୍ ଅଛେଁ, କାଲ୍କେ କାଏଁ ଭରସା? ମା କହୁଥିଲା ବେଲେ ମୁଇଁ କହିଲି, ଏଛେନ୍ ଇ ସବୁ କଥା ନାଇଁ କହ ତ ମା, ତୋର କିଛି ନାଇଁ ହୁଏ, ମୁଇଁ ଜାଣିଛେଁ ପରେ। ମତେ ଘାଏ ଚିନ୍ତା ଲାଗ। କେତେ ଦିନ ତକ୍ ମାର କଥା କି ମୁଇଁ ହୁରଗୁନି ହେଲି। ହେଲେ ଧୀରେ ଧୀରେ ଫେରି କଥା ପାଶରେ ପକାଲି। 6 ମାସ ପଲେଇ ଯାଇଥିଲା। ଏଇ ଭିତରେ ଦିନେ ବହୁ ଫୋନ୍ କଲି। ମାର କିଡନୀଟେ ଖରାପ ହେଇଯାଇଥିଲା, ତାହାକେ ବାହାର କରାଗଲା। ମୋର ମୁଡ୍ ଖରାପ ହେଇଗଲା। ମୋତେ ବୁଝାଲି, ଗୋଟେ କିଡନୀ ଥି ବି ଜଣେ ଆରାମରେ ବଞ୍ଚି ପାରବା। ମୁଇଁ ତରସର ମାକେ ଦେଖବାର୍ ଲାଗି ଦୌଡ଼ି ଗଲି। ମା ଠିକ୍ ଠାକ୍ ଦିଶୁଥିଲା। ମା ଠିକ୍ ଠାକ୍ ଦିଶୁଥିଲେ ବି ତାର ମନ ଭଲ ନାଇଁ ଥାଏ। ମୁଇଁ ତାହାକେ କହିଲି, ମୋର ସାଙ୍ଗର ମା 9 ବରଷ ହେଲା ଗୋଟେ କିଡନୀ ଥି ଭଲ ଭାବେ ଅଛନ୍। ମାର ମୁହଁ ଟିକେ ଉଜୁଲ ଦିଶଲା। ରୋଗ ଦୁଃଖକେ ଜୀବନର ଗୋଟେ ଅଂଶ ବୋଲି ସେ ଭାବି ନେଇଥିଲା। କେତେ ମାସ ପରେ ଦୁସରା କିଡନୀ ବି ତାର ଖରାପ ହେଇଗଲା। ମୁଇଁ ଡେରି ଥି ଜାନଲି। ଘରକେ ଗଲି, କାହାରିର ମନେ ସୁଖ ନାଇଁ ଥାଏ। ଉଷୁ କଷା ଚାଲିଥିଲା। ତାର ଦେହେ ଭିନ୍ ଭିନ୍ ଦିଗୁ ଖରାପ ହେଇ ବସିଥିଲା। ମୁଇଁ ଫେରି ଆଇଲି ତାକର ସାଙ୍ଗେ ସତ୍, ମୋର ମନଟା ମାର ପାଖେ ରହିଥିଲା। ସବୁବେଲେ ଫୋନ୍ କରୁଥାଏ, କେତେବେଲେ ଦଦା ତ କେତେବେଲେ ବୋହୁ, ଫେର୍ ବାପାର ସାଙ୍ଗେ କଥା ହେଉଥାଏ। ଏତ୍କି ଭାବୁନ୍ ଭାବୁନ୍ ଷ୍ଟେସନ୍ ଆସି ଯାଇଥିଲା। ରେଲଗାଡ଼ିନୁ ଉତରି କରି ମୁଇଁ ଘରକେ ଗଲି। ବାରଣ୍ଡାତି ଝନାକେତି ବସିଥିଲି। ଭିତରେ ମାର ଫଟୁତି ଫୁଲମାଲା ଝୁଲୁଥିଲା, ଧୂପକାଠି ଜଲୁଥିଲା, ଫଟୁତି ମା ହସୁଥିଲା। ମୁଁ ନିଜକେ ଆୟତେ ରଖି ନାଇଁ ପାରିଲି। ବହୁ ଦୌଡ଼ି ଆଇଲି, ଛାତି ଫଟେଇକିରି ମୁଇଁ କାନ୍ଦି ପକାଲି। କେତେ ବେଲ ଗଲା। ଦଦାର ଆଡ଼କେ ଦେଖିକିରି ମୁଇଁ କହିଲି, ମୁଇଁ କାଁ ଦୋଷ କରିଥିଲି ଯେ ମତେ ଆର ଦିନ କହିଲୁ? ମାର ମଲା ମୁହଁ ଟିକେ ବି ନାଇଁ ଦେଖିପାରିଲି। ଏନ୍ତା କରସନ୍ କେଁ? ଏନ୍ତା କରସନ୍? ସେନ ଦଦା କହିଲା, ବିନି, ମୁଇଁ ହେଲେ କାଁ କରବି କହ? ମୋର୍ ପିଠି ଆଡ଼କେ ଆଉଁସି ଦେଇକରି ଦଦା ମତେ ତଲୁ ଉଠାଲେ ଆରୁ ମୋର୍ ବାହାକେ ଧରିକିରି ଆର କୁଠିକେ ଘିଚି ଘିଚି ନେଇଗଲେ। ସେନ ମାର ସରୁଟେ ଫଟୁ କାନ୍ଥିତି ଝୁଲୁଥିଲା। ଦଦା କହିଲେ, 15 ଦିନ ଆଗରୁ, 15 ଦିନ ଆଗରୁ ମାର କିଡନୀଟା ବି ଆରୁ କାମ ନାଇଁ କଲା। ଡାଇଲିସିସ୍ କରାଗଲା। ସେ ଦୁର୍ବଳ ହେଇଗଲା, ଗଲା ପଡ଼ିଗଲା। ସେ ଜାଣି ସାରିଥିଲା ଯେ ଆଉ କମ୍ ଦିନ ବଞ୍ଚିବା। ଦିନେ ମୋତେ ପାସ୍କେ ଡାକଲା ଆରୁ କହିଲା, ମୋର ଦେହ ବେଶୀ ଖରାପ ହେଇছে ବୋଲି ବିନିକେ ତୁଇ ନାଇଁ କହିବୁ। ମୁଇଁ ମରିଗଲେ ବି ତାହାକେ ଖବର ନାଇଁ କରବୁ। ମୋର୍ ମଲା ମୁହଁ ଯେନ୍ତା ସେ ନାଇଁ ଦେଖବା, ନାଇଲେ ସେ ସହି ନାଇଁ ପାରେ, ସେ ସହି ନାଇଁ ପାରେ। ପାଗଲି ମେତାଲ କାନ୍ଦବା। ମୁଇଁ ତ କିଛି ଦେଖି ଶୁନି ନାଇଁ ପାରୁଥିବି, ସେ କେନ୍ତା କରବା ବୋଲି ମୋତେ ବହୁତ ଡର ଲାଗୁଛି, ବହୁତ ଚିନ୍ତା ଲାଗୁଛି। ମତେ ପୁଡ଼େ ସାରିଲା ଉତାରୁ ତାହାକେ ଖବର ଦେବୁ। ମୋର୍ ହସରି ମୁହଁକେ ମୋର୍ ଜି ସୋର କରି ରଖିଥାଉ। ମୋର୍ ମଲା ମୁହଁକେ ସୋର କରି କରି ସାରା ଜୀବନ ଦୁଃଖ ନାଇଁ ପାଉ। ବାବୁରେ, ତୋତେ ଏଇ କଥାଟା ଅଜବ ଲାଗୁଥିବା, ତଭି ଇଟା ମୋର୍ ଶେଷ ଇଚ୍ଛା। ତୁଇ ସିଓର ରଖବୁ ରେ ବାବୁ, ତୁଇ ସିଓର ରଖବୁ। ହଁ ବିନି, ମାର ମୁହଁ ଏନ୍ତା ହେଇଯାଇଥିଲା ଯେ ତୁଇ ଦେଖି ନାଇଁ ପାରିତି ତୁ, ତୁଇ ଦେଖି ନାଇଁ ପାରିତି ତୁ। ହେଲେ ବି ଏନ୍ତା ଦିଶୁଥିଲା ଯେ 2-3 ଘଣ୍ଟାନୁ ଅଧିକା ନାଇଁ ରଖି ହେଇଥିତା। ରକତ ପ୍ୟାନ୍ ବୋହି ଯାଉଥିଲା। ମୁଇଁ କାଣା କରିଥିତି କହ? ଦଦାର ଆଖି ଝିରି ଯାଉଥିଲା ଧାର ଧାର ଲହ। ହଁ, ମୋର ମନର ରାଗ ଆଉ ଅଭିମାନ କୁହୁଡ଼ି ମେଦା ଲୁଭେଇ ଯାଇଥିଲା। ସୋର ପଡ଼ୁଥିଲା ମା ଆଗରୁ ଯେନ୍ କଥା ମୋତେ କହିଥିଲା। କେଡ଼େ ଆଗ୍କେ ଭାବିକିରି ସେ କହିଥିଲା। ଆର କୁଠିର ବାଟେ ଠାଡ଼ ହେଇକିରି ମୁଇଁ ମୋର୍ ମାର ହସରି ଫଟୁକେ ଦେଖୁଥିଲି ଆଉ ମୋର ଆଖି ଝରି ଯାଉଥିଲା ଧାର ଧାର ଲହ, ଧାର ଧାର ଲହ, ଧାର ଧାର ଲହ।